उद्घाटित समलपुर लोकमोह सब जमुचे लुकंकर खचाखच भिड़ पीढ़ी के पीढ़ी जुड़ीछे कला संस्कृति माटीर कला के बचे रखबा लगे जह धूमधाम आयोजन नचना गाना बाजना बड़ा उस तुष्णा दुलकुछे मचन मन हेउछे छन छन बाजुछे ढोल निशान थाबे नहीं रहबा मन उद्घाटित हो जाइछे समलपुर लोक महोत्सव जमुछे लुकंकर खचाखच भीड़ पीढ़ी के पीढ़ी जुड़ुछे ई लोककला महोत्सव निजर इलाकार लोक संस्कृति ही निजर परिचय ई भावना ने करी आयोजित हेउछे ई लोक महोत्सव ଏତେ ବଡ଼ ମହୋତ୍ସବ ଅଛି ସେଟାର ଇନୋଗ୍ରେସନ ହେଲା ଆମର ଆଶା ଅଛି ଷ୍ଟେଟ୍ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଟିମ୍ସମାନଙ୍କୁ ଦେଖିବା ପାଇଁ ଆମ ଲୋକମାନେ ବଡ଼ ମାତ୍ରାରେ ଆସିବେ ଏବଂ ଆମ ଆଗାମୀ ପିଢ଼ି ପାଇଁ ଏଟା ଗୋଟେ ଇନ୍ସପିରେସନ୍ ପୁରା ଦେଶଠୁ ଟିମ୍ ଆସିଛନ୍ତି ଏବଂ ଇଣ୍ଟରନ୍ୟାସନାଲ୍ ଟିମ୍ ବି ଆସିଛନ୍ତି ଶ୍ରୀଲଙ୍କାଠାରୁ ତ ସେମାନେ ଆମକୁ ଦେଖାଇବେ ପୁରା ଟାଇମ୍ରେ ଯେ କୋଉ କୋଉ ଫୋକ୍ ଆର୍ଟ ଫୋକ୍ ଡ୍ୟାନ୍ସ ଅଛି ଆମର ଲୋକଗୀତ ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ଯାହା ବି ଇଏ ଆମ ଭିତରେ ଏକ ସେତୁ ରୂପେ ପିଢ଼ିକୁ ପିଢ଼ିକି ଯୋଡ଼ୁଛି ନିଶ୍ଚିତ ଭାବରେ ଏ ବ୍ୟବଧାନ ଦିବସର ଚାଲିଯାଇଛି ଏବଂ ଆମର କଳାକାର ଭାଇଙ୍କ ମୁହଁରେ ବାଙ୍କ ମନରେ ଏ ଯେଉଁ ଉତ୍ସାହ ଉନ୍ମାଦନା ଆଜି ମୁଁ କେବଳ ଏଇଠାରେ ନୁହେଁ ବିଭିନ୍ନ ଜାଗାରେ ଦେଖୁଛି ପୁଣି ସେ ଫେରି ଆସିଛି ସେ ହସ ତେଣୁ ଇଏ ଆମ ପ୍ରାୟ 2 ଦଶନ୍ଧି ଧରି ଇଏ ଚାଲିଛି କାର୍ଯ୍ୟକ୍ରମ ଗଲା 2 ବର୍ଷର କରୋନା କଟକଣା ଲାଗିକି ବନ୍ଦ ଥିଲା ইহাদে পশ্চিম ওড়িশার লোকনাচ গীতি দুলকুছে মচান সহরর ভিন ভিন সাংস্কৃতিক অনুষ্ঠান আড়ু জমুছে নাচ গীতর আসর মাটির কলা সংস্কৃতিকে বঁচে করে রখবা লাগিরি যহ ধুমধাম নে আয়োজিত হেউছে সম্বলপুর লোক মহোৎসব কলা দেখিবা পাই সম্বলপুরবাসী সুযোগ পাঁত তৎ সঙ্গে সঙ্গে সম্বলপুর যে গ্রামাঞ্চল রে যে সম্বলপুরে 4-5টি ଗ୍ରାମାଞ୍ଚଳରେ ଯେଉଁ ଉତ୍ସବ ହେଉଛି ସେ ଭିତରୁ କିଛି ନିର୍ଯାସ ବାହାରି ସେ ଭିତରୁ କିଛି କଳାକାରମାନେ ଏ ମଞ୍ଚରେ ସୁଯୋଗ ପାଆନ୍ତୁ ତାହେଲେ ନିଶ୍ଚିତ ଭାବରେ ଆମର କଳାକାରମାନଙ୍କର ଯେଉଁ ଆଗକୁ ଯିବାର ସୁଯୋଗ ମିଳିବ ଏଇଟା ମୁଁ ଆଜି ପ୍ରସ୍ତାବ ଦେଇଛି ଆଜି ଆମେ ପ୍ରଦର୍ଶିତ କରୁଛୁ ଗିର୍ଜାଗୁଡ଼ୁ ଯେଉଁଟାକି ସବୁ ସବୁ ପଞ୍ଚରସୀ ଗୀତ ଆମ ସବୁ ଅଛି ଚୁଟକୁଚୁଟା ଆଉ ଏଇ ଗୀତକେ ନିର୍ଦ୍ଦେଶନା ଦେଇଛନ୍ ନାଟ୍ୟଶ୍ରୀ ବିପିନ ବିହାରୀ ଦାସ ଏବଂ ପୁଷ୍ପାଞ୍ଜଳି ବେହେରା ଆଉ 2 ବରଷ ପରେ ଏଇଟା ହେଉଛି ଆଉ କୋଭିଡ଼ ଲାଗି ନାଇଁ ହେଉଥାଇ ଯେଉଁଥିଲାଗି କଳାକାର ମାନେ ଆମେ ମଞ୍ଚ ନାଇଁ ପାଇପାରିଥାଇ ଆଜି ଇଙ୍କେ ଆସିକରି ଆମେ କରୁ ସେଥିଲାଗି ଆମେ ବହୁତ ଗର୍ବିତ ସମ୍ବଲପୁର ଲୋକ ମହୋତ୍ସବ ଆସବାର 8 ତାରିଖ ତକ ଚାଲବା ମାଟିର କଳା ସଂସ୍କୃତିକେ ବଞ୍ଚି କରି ରଖବା ଲାଗିରି ଯହ ଧୁମଧାମ ନେ ଆୟୋଜିତ ହେଉଛେ ଇ ମହୋତ୍ସବ ସମ୍ବଲପୁର ନୁ କ୍ୟାମେରା ପର୍ସନ ଅଜିତା ରୋହିତଙ୍କ ସାଙ୍ଗେ ମଲ ଭୋୟାର ଶୁଭଶ୍ରୀ ବାରିକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।